Hello students, welcome to my channel Education for Wisdomକୁ। ପିଲାମାନେ, ଯେବେ ବି ଏମିତି ପ୍ରଶ୍ନ ଆସିବ, ଏହାକୁ ଆମେ କେମିତି ସହଜ ଉପାୟରେ ସମାଧାନ କରିପାରିବା, ଆସ ବୁଝିବା। ପ୍ରଶ୍ନ ଆମକୁ ଦେଇଛି କି ଯଦି ଏ ସେଟ୍ର ଉପାଦାନ 1, 2, 3 ହୁଏ, ତେବେ ଏ ସେଟ୍ରେ କେତୋଟି ଅପଶୂନ୍ୟ ଉପସେଟ୍ ଉତ୍ପନ୍ନ ହେବେ? ଅପଶୂନ୍ୟ ବା ଅଣଶୂନ୍ୟ ଉପସେଟ୍ କାହାକୁ କୁହାଯାଏ? ଯେଉଁ ଉପସେଟ୍ ଗୁଡ଼ିକ ଶୂନ୍ୟ ସେଟ୍ ହୋଇନଥାଏ ବା ଶୂନ୍ୟ ଉପସେଟ୍ ବ୍ୟତୀତ ଅନ୍ୟ ସବୁ ଉପସେଟ୍କୁ ଆମେ ଅଣଶୂନ୍ୟ ବା ଅପଶୂନ୍ୟ ଉପସେଟ୍ ବୋଲି କହିପାରିବା। ତେବେ ପ୍ରଶ୍ନ ଆମକୁ ଦେଇଛି କି ଏ ସେଟ୍ର ଉପାଦାନ ଆମର କ'ଣ ହେଲେ? 1, 2 ଏବଂ 3। ତେଣୁ ଏ ସେଟ୍ର ଉପସେଟ୍ ଗୁଡ଼ିକ କ'ଣ ହେବେ? ତ ପିଲାମାନେ, ଆମେ ପଢ଼ିଛନ୍ତି ଶୂନ୍ୟ ସେଟ୍ ସବୁ ସେଟ୍ର ଗୋଟିଏ ଉପସେଟ୍। ତେଣୁ ଏଠି ଶୂନ୍ୟ ସେଟ୍ ବା ଫାଏ ସେଟ୍ ଯାହାକୁ କୁହାଯାଏ, ସେ ଏ ସେଟ୍ର ଗୋଟିଏ ଉପସେଟ୍ ମଧ୍ୟ ହେବ। ଏହାପରେ ଏକ ଉପାଦାନ ଥିବା ସେଟ୍ ଏ ସେଟ୍ର ଏକ ଉପସେଟ୍ ହେବ। ଦେଖ, ଏକ ଉପାଦାନ ଏଇ ସେଟ୍ଟି ଏ ସେଟ୍ରେ ଗୋଟେ ଉପସେଟ୍ ହେବ। ସେହିପରି ଦୁଇ ଉପାଦାନ ଥିବା ସେଟ୍ ମଧ୍ୟ ଏ ସେଟ୍ର ଗୋଟେ ଉପସେଟ୍ ହେବ। ତିନି ଉପାଦାନ ଥିବା ସେଟ୍ ମଧ୍ୟ ଏ ସେଟ୍ର ଗୋଟେ ଉପସେଟ୍ ହେବ। ସେହିପରି ଏକ ଏବଂ ଦୁଇ ଉପାଦାନ ଥିବା ସେଟ୍ଟିଏ ଏ ସେଟ୍ର ଉପସେଟ୍ ହେବ। ଦୁଇ ଏବଂ ତିନି ଉପାଦାନ ଥିବା ସେଟ୍ଟି ଏଠି ଏ ସେଟ୍ର ଗୋଟେ ଉପସେଟ୍ ହେବ। ଏକ ଏବଂ ତିନି ଥିବା ସେଟ୍ଟି ମଧ୍ୟ ଏଠି ଏ ସେଟ୍ରେ ଗୋଟେ ଉପସେଟ୍ ହେବ। ଏବଂ ଆମେ ପଢ଼ିଛନ୍ତି କ'ଣ ପିଲାମାନେ ନା ପ୍ରତ୍ୟେକ ସେଟ୍ ନିଜର ଗୋଟିଏ ଉପସେଟ୍ ଅଟେ। ତେଣୁ 1, 2, 3 ଥିବା ସେଟ୍ଟି ମଧ୍ୟ ଏଠି ଏ ସେଟ୍ରେ ଗୋଟେ ଉପସେଟ୍ ହେବ। ତ ଏବେ ପିଲାମାନେ ଗଣିନିଅ, ମୋଟ କେତୋଟି ଉପସେଟ୍ ଉତ୍ପନ୍ନ ହେଲା? ନା 1, 2, 3, 4, 5, 6, 7, 8। ତ ପିଲାମାନେ, ଆମ ପାଖରେ ଏବେ ଆଠଟି ଉପସେଟ୍ ଉତ୍ପନ୍ନ ହେଲା। କେଉଁଥିରୁ? ନା ଏଇ ଏ ସେଟ୍ରୁ। ତ ପିଲାମାନେ, ଏବେ ଅଣଶୂନ୍ୟ ବା ଅପଶୂନ୍ୟ ଉପସେଟ୍ ସଂଖ୍ୟା ଆମେ କେମିତି ଜାଣିବା? ତ ଆମେ ଏବେ ଆଲୋଚନା କଲେ କି ଏ ସବୁ ଉପସେଟ୍ ମଧ୍ୟରୁ ଗୋଟିଏ ହିଁ ଶୂନ୍ୟ ସେଟ୍ ଅଛି। ତେଣୁ ଏଇ ଶୂନ୍ୟ ସେଟ୍କୁ ଆମେ ବାଦ ଦେଲେ ବା ଛାଡ଼ିଦେଲେ ଆମ ପାଖରେ ଆଉ 8 ଫେଣାଣ 1 ସମାନ ସାତଟି ଅଣଶୂନ୍ୟ ବା ଅପଶୂନ୍ୟ ଉପସେଟ୍ ଉତ୍ପନ୍ନ ହେବ। ବର୍ତ୍ତମାନ ଆମେ ଏହି ପ୍ରଶ୍ନଟିକୁ ଆଉ ଗୋଟିଏ ପ୍ରଣାଳୀରେ ସମାଧାନ କରିବା। ଦେଖ, ଏ ସେଟ୍ରେ ଉପାଦାନ ଦେଇଛି ଆମକୁ 1, 2 ଏବଂ 3। ତ ବର୍ତ୍ତମାନ କାର୍ଡ଼ିନାଲିଟି ଅଫ୍ ସେଟ୍ ଏ ବା ଏ ସେଟ୍ର ମୋଡ଼ ଆମେ ବାହାର କରିବା। ତ କାର୍ଡ଼ିନାଲିଟି ଅଫ୍ ସେଟ୍ ଏ ବା ମୋଡ଼ ଅଫ୍ ସେଟ୍ ଏ କ'ଣ ପିଲାମାନେ? ନା କୌଣସି ସେଟ୍ରେ ଥିବା ଉପାଦାନ ସଂଖ୍ୟାକୁ ଆମେ କାର୍ଡ଼ିନାଲିଟି ଅଫ୍ ସେଟ୍ ଏ ବା ମୋଡ଼ ଅଫ୍ ସେଟ୍ ଏ ଆମେ କହିଥାଉ। ତ ଏଠି ପିଲାମାନେ, ଏ ସେଟ୍ରେ କେତୋଟି ଉପାଦାନ ଅଛି? ତିନୋଟି ଉପାଦାନ ଅଛି। ତ ଏଠି ମୋଡ଼ ଏର ମୂଲ୍ୟ ହେଇଯିବ 3। ତେଣୁ ଏ ସେଟ୍ରେ ଉପସେଟ୍ ସଂଖ୍ୟାର ଗୋଟେ ସୂତ୍ର ଅଛି ପିଲାମାନେ। ତ total number of subsets of A ବାହାର କରିବାକୁ ହେଲେ ଆମକୁ କ'ଣ ସୂତ୍ର ବ୍ୟବହାର କରିବାକୁ ପଡ଼ିବ? ନା ଟୁର ପାୱାର ଏର mod, 2 to the power A ସେଟ୍ର ମୋଡ଼ ବା ତାକୁ ଆମେ ପଢ଼ିପାରିବା 2 to the power number of elements in A। ତ ଏଠି ଆମେ ଦେଖିଲେ ପିଲାମାନେ, ନମ୍ବର ଅଫ୍ ଏଲିମେଣ୍ଟସ୍ ଇନ୍ ଏରେ କେତେ ଅଛି ବା ଏର ମୋଡ଼ ମୂଲ୍ୟ କେତେ? 3। ତ ଟୁର ପାୱାର 3 ରଖିଲେ ଆମକୁ ଉତ୍ତର ମିଳିବ 8। ତ ଏଠି ଏ ସେଟ୍ର ସର୍ବମୋଟ ବା ଟୋଟାଲ ଉପସେଟ୍ କେତେ ହେଲେ? 8। ତ ପିଲାମାନେ, ଆମେ ଆଗରୁ ଆଲୋଚନା କରିଛନ୍ତି ନା ସବୁ ସେଟ୍ରେ ଶୂନ୍ୟ ସେଟ୍ ଏକ ଉପସେଟ୍। ତେଣୁ ସେଇ ଶୂନ୍ୟ ସେଟ୍କୁ ଯଦି ଆମେ ସବୁ ଉପସେଟ୍ ମାନଙ୍କ ମଧ୍ୟରୁ ବାହାର କରିଦେବା, ତେବେ ଆମକୁ ଅପଶୂନ୍ୟ ବା ଅଣଶୂନ୍ୟ ଉପସେଟ୍ ସଂଖ୍ୟା ମିଳିଯିବ। ତେଣୁ ସର୍ବମୋଟ ଉପସେଟ୍ ସଂଖ୍ୟା ଯଦି 8 ହୁଏ, ତେଣୁ 8ରୁ ଗୋଟିଏ ଅଣଶୂନ୍ୟ, ସରି, ଗୋଟିଏ ଶୂନ୍ୟ ସେଟ୍କୁ ବିୟୋଗ କଲେ ଆମକୁ ଆଉ ସାତଟି ଅଣଶୂନ୍ୟ ସେଟ୍ ମିଳିଯିବ।